ନମସ୍କାର ବନ୍ଧୁମାନେ, ଆପଣଙ୍କୁ ଆମ ନୂଆ ଅଧ୍ୟାୟକୁ ସ୍ୱାଗତ। ଶିବଙ୍କ ଚଢ଼ା ବେଲପତ୍ର ଖାଇବା ଦ୍ୱାରା କ'ଣ ଲାଭ ହୋଇଥାଏ, ଚାଲନ୍ତୁ ଆମର ଏଇ ଅଧ୍ୟାୟରେ ଜାଣିବା। ଯେତେବେଳେ ଆମେ ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଉଛନ୍ତି, ସେ ବେଲପତ୍ର କୌଣସି ସାଧାରଣ ବେଲପତ୍ର ହୋଇନଥାଏ। ତାହା ମହାଦେବଙ୍କର ପ୍ରସାଦ ହୋଇଥାଏ। ଆମ ଧର୍ମଶାସ୍ତ୍ରରେ କୁହାଯାଇଛି କି 6 ମାସ ଯାଏଁ ବେଲପତ୍ର ବାସି ହୋଇନଥାଏ। ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଇବାର ଏକ ପୌରାଣିକ କଥା ରହିଛି। ସମୁଦ୍ର ମନ୍ଥନ ବେଳେ ସମସ୍ତ ଜିନିଷ ସହ ବିଷ ମଧ୍ୟ ବାହାରିଥିଲା। ସେହି ଗରଳ ବିଷକୁ ସୃଷ୍ଟିର ରକ୍ଷା କରିବା ନିମନ୍ତେ ମହାଦେବ ପାନ କରିଥିଲେ। ତେଣୁ ତାଙ୍କ ନାମ ନୀଳକଣ୍ଠ ମଧ୍ୟ କୁହାଯାଏ। ଶିବ ସେହି ବିଷର ପ୍ରଭାବରେ ତାଙ୍କର ଶରୀର ପୁରା ଜ୍ୱାଳା ରୂପ ଧାରଣ କରିନେଇଥିଲା। ସେ ଅଶାନ୍ତ ହୋଇଗଲେ। ତାହାଙ୍କୁ ଶାନ୍ତ କରିବା ପାଇଁ ସବୁ ଦେବାଦେବୀ ଜଣେ ବହୁତ ଭଲ ବୈଦ୍ୟଙ୍କ ପାଖକୁ ଗଲେ। ସେ ତାଙ୍କୁ ବେଲପତ୍ର ଆଣି ଖାଇବାର ଉପାୟ ବତାଇଦେଲେ। ସେହିଦିନ ଶିବଙ୍କୁ ବେଲପତ୍ର ଦେଇ ପାଣିରେ ସ୍ନାନ କରାଗଲା। ତେଣୁ ସ୍ନେହୀ ସେହିଦିନ ଠାରୁ ଶିବଙ୍କୁ ବେଲପତ୍ର ଚଢ଼ାଇବାର ବିଧାନ ରହିଲା। ତେଣୁ ବେଲପତ୍ର ଚଢ଼ାଇବା ବେଳେ ଲିଙ୍ଗରେ ପାଣି ମଧ୍ୟ ଚଢ଼ାଇବା ଉଚିତ। ଏହାଦ୍ୱାରା ଶିବ ଭଗବାନ ସନ୍ତୁଷ୍ଟ ଓ ଶୀତଳ ହୋଇଥାନ୍ତି। ଯେଉଁ ବେଲପତ୍ର ଚଢ଼ାଯାଇଥାଏ, ତାହାକୁ ଆଣି ରଖିଲେ ମଙ୍ଗଳ ହୋଇଥାଏ। ସୋମବାର, ଚତୁର୍ଥୀ, ଦଶମୀ, ସଂକ୍ରାନ୍ତି ଆଦିରେ ବେଲପତ୍ର ତୋଳନ୍ତୁ ନାହିଁ। ତୋଳିବା ଦ୍ୱାରା ପାପ ହୋଇଥାଏ। ତେବେ ଜାଣିବା ବେଲପତ୍ର ସୃଷ୍ଟି କିପରି ହୋଇଥିଲା। ସ୍କନ୍ଦ ପୁରାଣ ଅନୁସାରେ ମାତା ପାର୍ବତୀଙ୍କ କିଛି ଝାଳ ବୁନ୍ଦା ଜଳ ପର୍ବତ ଉପରେ ପଡ଼ିଥିଲା। ସେହିଠାରେ ଗୋଟିଏ ଗଛର ଉତ୍ପତ୍ତି ହୋଇଥିଲା। ସେହି ଗଛକୁ ବେଲପତ୍ର ଗଛ କୁହାଯାଏ। ଶିବଲିଙ୍ଗରେ ଚଢ଼ାଯାଉଥିବା ବେଲପତ୍ର ଖାଇବା ଦ୍ୱାରା ଶରୀରରେ ବାତ ଦୋଷ, କଫ, ପିତ୍ତ ଦୋଷ ଦୂର ହୋଇଥାଏ। ବେଲପତ୍ର ଖାଇବା ଦ୍ୱାରା ବହୁତ ଦୁର୍ଲଭ ଭାଗ୍ୟର ମଧ୍ୟ ସୃଷ୍ଟି ହୋଇଥାଏ। ଯେଉଁ ବେଲପତ୍ର ଶିବଲିଙ୍ଗରେ ଚଢ଼ା ହୋଇଛି, ଯଦି ଆପଣ ଗୋଟିଏ ମାସ ପର୍ଯ୍ୟନ୍ତ ଖାଇଥାନ୍ତି, ତାହେଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କୁହାଯାଇଛି। ଏବଂ 6 ମାସ ପର୍ଯ୍ୟନ୍ତ ଯଦି ଲିଙ୍ଗରେ ଚଢ଼ା ଯାଇଥିବା ବେଲପତ୍ରକୁ ଆପଣ ଗ୍ରହଣ କରନ୍ତି ବା ଖାଆନ୍ତି, ତାହେଲେ ସେହି ବ୍ୟକ୍ତି ଜଣଙ୍କୁ ଭୂତ ଭବିଷ୍ୟତର ଜ୍ଞାନ ଲାଭ ହୋଇଥାଏ ବୋଲି ଏପରି କୁହାଯାଉଛି। ଏବଂ ଭବିଷ୍ୟତରେ ତାହାଙ୍କୁ ନବଗ୍ରହର ଯଦି ଦଶା ମଧ୍ୟ ପଡ଼ିଛି, ତାହେଲେ ଭଗବାନ ଶିବଙ୍କ ପାଖରେ ଯାଇ ଜଳଲାଗି କରାନ୍ତୁ ଏବଂ ବେଲପତ୍ର ଚଢ଼ାନ୍ତୁ। ସେଇ ବେଲପତ୍ରକୁ ଖାଇବା ଦ୍ୱାରା ଆପଣଙ୍କର ନବଗ୍ରହ ଦଶା ମଧ୍ୟ ଖଣ୍ଡନ ହେବାର କୁହାଯାଉଛି ଏବଂ ଆପଣଙ୍କୁ ମହାଦେବଙ୍କର ଅଶେଷ ଅଶେଷ ଆଶୀର୍ବାଦ ମିଳିପାରିବ। ଆପଣଙ୍କୁ କୌଣସି ଅସମ୍ଭବ କାର୍ଯ୍ୟରେ ଯଦି ବାଧା ଆସୁଥାଏ, ତାହେଲେ ମହାଦେବଙ୍କୁ ପ୍ରାର୍ଥନା କରନ୍ତୁ, ତାହାଙ୍କ ଆରାଧନା କରନ୍ତୁ। ତାହାଙ୍କୁ ମନର ସ୍ୱଚ୍ଛତା ସହିତ ପୂଜା କରିବା ଦ୍ୱାରା ଆପଣଙ୍କର ଅସିଦ୍ଧ କାର୍ଯ୍ୟ ମଧ୍ୟ ସିଦ୍ଧ ହୋଇଥାଏ। ତେଣୁ ଆପଣଙ୍କୁ ଯଦି ଆମର ଏହି ଅଧ୍ୟାୟର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣ ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଥାନ୍ତି, ତାହେଲେ ମୋ ପେଜ୍କୁ ଫଲୋ କରନ୍ତୁ। ଧନ୍ୟବାଦ, ନମସ୍କାର।